ପୁଣି ଶବ ଧରି ରାସ୍ତାରେ ଚାଲିଲେ ପରିବାର। ଘଟଣା ଦେଖିବାକୁ ମିଳିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ। ଜଣେ ବାପା ତାର ମୃତ 10 ବର୍ଷର ପିଲାର ଶବକୁ ଧରି ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଲୋକମାନେ ତାଙ୍କୁ ଅଟକାଇଥିଲେ। ସୂଚନା ଅନୁଯାୟୀ ଶୁକ୍ରବାର ରାତିରେ ପୁଅର ଦେହ ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଶନିବାର ସକାଳୁ ପୁଅର ମୃତ୍ୟୁ ହେବା ପରେ ଶବ ଗାଁକୁ ନେବା ପାଇଁ ଗାଡ଼ି ମିଳିନଥିଲା। ଆଉ ଗାଡ଼ି ପାଇଁ 400 ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରଖାନାର ତାଙ୍କୁ କେହି ଜଣେ କହିଥିଲେ। ପାଖରେ ଟଙ୍କା ନଥିବାରୁ ମୃତ ପିଲାର ବାପା ସାଜୁନ ସରେନ ଏବଂ ତାଙ୍କର ସ୍ତ୍ରୀ ମୈନା ସରେନ ଏବଂ ସାନ ଝିଅ ମୃତ ପୁଅର ଶବକୁ ବହି ବହି ରାସ୍ତାରେ କାନ୍ଦି କାନ୍ଦି ଯାଉଥିବା ବେଳେ ଲୋକେ ଅଟକାଇ ପଚାରିଥିଲେ। ଖବର ପାଇ ଡାକ୍ତରଖାନା କର୍ମଚାରୀ ଏବଂ ଡାକ୍ତରଖାନା ଫାଣ୍ଡି ପୋଲିସ ମୃତକଙ୍କ ଶବ ନେବା ପାଇଁ ସ୍ୱର୍ଗରଥ ବ୍ୟବସ୍ଥା କରାଇ ଗାଁକୁ ପଠାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ସୁରକ୍ଷା ନେଇ କିଭଳି ଲୋକ ଶବ ଧରି ବାହାରକୁ ଆସୁଛନ୍ତି ଆଉ କିଏ ବ୍ୟକ୍ତି ଏଥିପାଇଁ ଟଙ୍କା ମାଗିଥିଲା? ଏହି ଘଟଣା ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ କରିବେ ବୋଲି କହିଛନ୍ତି। ସେହିଭଳି CDM ମଧ୍ୟ ଘଟଣା ଜାଣିନଥିବା ବେଳେ ତାର ତଦନ୍ତ କରାଯିବ ବୋଲି କହିଛନ୍ତି। ସରକାରୀ ଯୋଜନା ହେଉଛି, ହେଲେ କାର୍ଯ୍ୟକାରୀ ଠିକ୍ ଭାବରେ ହେଉନଥିବା ଦେଖିବାକୁ ମିଳୁଛି। ସେ କିଏ ହସ୍ପିଟାଲ ଟେତ କଲା ନା କି ଦେଖି ଆମ୍ବୁଲାନ୍ସ ମିଳିଲାନି ଗାଡ଼ି ଗଲା।